ହେଲୋ ହେଲୋ ଫ୍ରେଣ୍ଡସ୍, ମୁଁ ଲିଜା। ମୋର ଅନ୍ୟ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାଲିଲି ଶାଗ ତୋଳିବା ଲାଗି। ସଂସାରରେ ଯେତେ ଖାଦ୍ୟ ଦେଇଦେଲେ କ'ଣ ହବ, ମୋର ଶାଗ ବହୁତ ପ୍ରିୟ। ତେଣୁକରି ମୁଁ ଚାଲିଲି ଶାଗ ତୋଳିବା ଲାଗି। ତ ଫ୍ରେଣ୍ଡସ୍, କହିଲେ ତ ଏଇଟା କେଉଁ ଶାଗ? କୁହନ୍ତୁ କୁହନ୍ତୁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଠି ତ ଶାଗର ଭଣ୍ଡାର ଚାଲିଛି, କିଏ ନେବେ କି କମେଣ୍ଟ କରନ୍ତୁ। ତ ଏଇଠି ଆମ ଡନ୍ ବି ଆସିଗଲାଣି, ମାନେ କିଏ କହୁଛି ଜାଣିପାରୁଛନ୍ତି? ଆମର ବିଲେଇ। ତ ଏଇଠି ଶାଗ ମୁଁ ଏତେକା ତୋଳି ଆଣିଲି। ତ ସାଙ୍ଗମାନେ, ଏଇ ଶାଗକୁ ତିଆରି କରିକି ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଏଇଠି ମୁଁ ଶାଗ କାଟିବା ପାଇଁ ଲାଗିଗଲି। ଶାଗ କେମିତି ତିଆରି ହୁଏ କହୁଛି ଆପଣମାନଙ୍କୁ ସାଙ୍ଗମାନେ। ପ୍ରଥମେ ଗ୍ୟାସରେ କଢ଼େଇଟିକୁ ବସେଇଦେଲି। ଗରମ ହେଇଗଲାକୁ ଶାଗ ପକେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଟିକେ ଘାଣ୍ଟି ଦେଇକି ଢାଙ୍କା ମାରିଦେଲି। ଶାଗ ବି ସିଝି ଆସିଲାଣି। ତ ଶାଗ ଦର ସିଝା ହେବା ଭିତରେ ମୁଁ ଟିକେ ସୋରିଷ ସେଥିରେ ଟିକେ ଦେଇଦେଲି, କାରଣ ସୋରିଷ ଟିକେ ଦେଇଦେଲେ ଆହୁରି ଟେଷ୍ଟ ବଢ଼ି ଯାଇଥାଏ। ଶାଗ ଟିକକୁ କାଢ଼ି ଆଣିକି ତାପରେ କଢ଼େଇରେ ତେଲ ଦେଇଦେଲି। ତେଲ ଦେଇ ଦେଇକି ତେଲ ଗରମ ହେବା ଭିତରେ ରସୁଣ ଆଉ ଲଙ୍କା ଛେଞ୍ଚା ପକେଇଦେଲି। ତାପରେ ସେତିକକୁ ଟିକେ ଟିକେ ହେଇଯିବା ଭିତରେ ତାପରେ ଶାଗଟାକୁ ପକେଇଦେଲି। ଆଉ ଓଃ, କି ବାସ୍ନା! ତ ମୁଁ ଏଇଠି ଖାଇବା ପାଇଁ ବସିଗଲି। ଅଣ୍ଡା ଝୋଳ, ସୁଜନା ଦଣ୍ଟା ପଥୁରି ବସା, ଆମ୍ବ, ଶାଗ, ଆଜି ଆମର ଏଇସବୁ ଆଇଟମ୍ ହେଇଥିଲା। ତ ଆମ ଡନ୍କୁ ଟିକେ ଖାଇବା ପାଇଁ ଦେଇଦେଲି, ତାପରେ ମୁଁ ନିଜେ ଖାଇନେଲି। ଫ୍ରେଣ୍ଡସ୍, କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।